পিলা মানে শিক্ষাদান কার্যু সমস্ত স্বাগত আমি পূর্বকাংশে রাঘবঙ্ লঙ্কা যাত্রানুকূল কবিতার ছটি পদক রসবোধ আবৃত্তি করে আজ আমি তার সারমর্ম জাণিবা এ পূর্ণ প্রথমে আমি কবিতার ব্যবহার হয়েছি নব্দাণবা এই যেপরি বুৎবুদ পাঁি ফোটকা জলের কৌশি পদার্থ পড়লে জলর বুৎবুত ଉପରକୁ ଉଠେ ଫିଫିକୃତ ଫିଫିକାର ଶବ୍ଦ ଜଳରେ କୌଣସି ପଦାର୍ଥ ପଡ଼ିଲେ ସେଥିରୁ ସୃଷ୍ଟି ହେଉଥିବା ଶବ୍ଦକୁ ଫିଫିକାର ଶବ୍ଦ କୁହାଯାଏ ଯେପରି ଘୃୁ ଶବ୍ଦ ଘୋ ଘୋ ଶବ୍ଦ ସେହିଭଳି ଫିଫିକାର ହେଉଛି ଗୋଟିଏ ଶବ୍ଦ ଗର୍ଭ କୁଶ ଏକ ପ୍ରକାର ଘାସ ଯାହାକି ପୂଜାରେ ବ୍ୟବହାର କରାଯାଏ ଏବଂ ଏଥିରୁ ମଧ୍ୟ ଆସନ ପଟି ଇତ୍ୟାଦି ପ୍ରସ୍ତୁତ କରାଯାଏ ବିନାସନ ବିନା ଅସନ ଅସନ ଅର୍ଥ ହେଲା ଭୋଜନ বিনা ভোজন এ বা উপবাস বরগিলা পঠাইলা বিস্ময়ী বিস্মিত হওয়ার আশ্চর্যচকিত হওয়ার চার হেলা দূত রাজা মহারাজা পাখে আগে চার মানে রুলে সে বার্তা পঠা এবে এবার জাঁয়া কবিতায় বিভিন্ন চরিত্র মানুষ রাঘব রামচন্দ্র তাঁর বংশাবলী কু যদি আমি ଦେଖିବା ତେବେ ତାଙ୍କ ବଂଶରେ ରଘୁ ବୋଲି ଜଣେ ରାଜା ଥିଲେ ତାଙ୍କ ନାଁ ଅନୁସାରେ ଏହି ବଂଶର ନାଁ ହେଉଛି ରଘୁବଂଶ ତେଣୁ ରାମଙ୍କୁ ରାଘବ କୁହାଯାଇଥାଏ ଦଶରଥ ଅଜ ନଭାଗ ଯଜାତି ନହୁସ ଅମ୍ବରୀଶ ପଶୁଶୃକ ମରୁ ଶୀଘ୍ରଗ ଅଗ୍ନିବର୍ଣ୍ଣ ସୁଦର୍ଶନ ଶଙ୍ଖ ପ୍ରବୃଦ୍ଧ ରଘୁ ତେଣୁ ଚଉଦ ସ୍ଥାନରେ ହେଉଛନ୍ତି ରଘୁ ତାଙ୍କ ନାଁ ଅନୁସାରେ ଏହି ବଂଶର ନାଁ ହେଇଛି ରଘୁବଂଶ ସୀତା ରାମଚନ୍ଦ୍ରଙ୍କ ପତ୍ନୀ ବରୁଣ ଜଳଦେବତା କାଶ୍ୟପ ଋଷିଙ୍କ ପୁତ୍ର ରାବଣ ଲଙ୍କାର ରାଜା ବିଶ୍ରବା ଋଷିଙ୍କ ପୁତ୍ର ବିଭୀଷଣ ରାବଣର ସାନ ଭାଇ ଅଙ୍ଗଦ କିସ୍ତିନ୍ଦାର ରାଜା ବାଳୀଙ୍କ ପୁତ୍ର ସୁଗ୍ରୀବ ବାଳୀଙ୍କ ସାନ ଭାଇ ସୁକସାରଣ ରାବଣର ଦୁଇ ମନ୍ତ୍ରୀ ଯିଏକି ନିଜ ଇଚ୍ଛାରେ ରୂପ ଧାରଣ କରିପାରୁଥିଲେ ସେହିପରି କପିମାନେ ମଧ୍ୟ ଅଛନ୍ତି ଏବେ ଆମେ ଆସିବା କବିତାର ଯେଉଁ ଛଅଟି ପଦକୁ ଆମେ ପାଠ କରିଥିଲେ ତା'ର ସାରମର୍ମ ଜାଣିବା ବିଭୀଷଣ ଦୁର୍ମତି ରାବଣର ଆଚରଣ ଓ ଉଚ୍ଚାରଣରେ ଅତିଷ୍ଠ ହୋଇ ପ୍ରଭୁ ଶ୍ରୀରାମଙ୍କର ଶରଣାପନ୍ନ ହେଲେ ଏହାଦ୍ୱାରା ରାମଚନ୍ଦ୍ରଙ୍କର ମନୋବଳ ଦୃଢ଼ ହେଲା ଏବଂ ସୀତାଙ୍କୁ ପାଇବାର ଆଶା ପ୍ରବଳ ହେଲା ପର୍ବତ ଦ୍ୱାରା ସମୁଦ୍ରକୁ ପୋତି ଲଙ୍କାଗଡ଼କୁ ଯିବାକୁ ବିଚାର କଲେ ସମୁଦ୍ର ପୋତିବା ଲାଗି ରାମଚନ୍ଦ୍ର କପି ବା ବାନରମାନଙ୍କୁ ଆଦେଶ କଲେ ବାନରମାନେ ଯେତେ ପର୍ବତ ଆଣି ସମୁଦ୍ରରେ ପକାଇଲେ ସବୁ ବୁଡ଼ିଗଲା ପାଣି ଫୋଟକା ମଧ୍ୟ ଦେଖାଗଲା ନାହିଁ ପାଣିର ଫିଫିକାର ଶବ୍ଦ କେବଳ ଯାହା ଶୁଣାଗଲା ପର୍ବତ ସବୁ ବୁଡ଼ିଯିବାରୁ ରାମଚନ୍ଦ୍ର ବିସ୍ମିତ ବା ଆଶ୍ଚର୍ଯ୍ୟକିତ ହୋଇ ଦୀର୍ଘ ନିଶ୍ୱାସ ଛାଡ଼ିଲେ ଜଳାଧିପତି ବରୁଣଙ୍କୁ ପ୍ରସନ୍ନ କରିବା ନିମନ୍ତେ ଉପବାସ ରହି କୁଶ ଶଯାରେ ଶୟନ କଲେ ଅର୍ଥାତ୍ ବରୁଣଙ୍କୁ ପ୍ରସନ୍ନ କରିବା ନିମନ୍ତେ ଅନଶନ ବ୍ରତ ଆରମ୍ଭ କଲେ କବି ନାଟକୀୟ ରୀତିରେ କବିତାର ଏହି ପର୍ଯ୍ୟାୟରୁ ରାବଣର ବିଚାର ବିବେଚନା ପ୍ରସଙ୍ଗକୁ ପଣ୍ଡିତମାନଙ୍କ ଦୃଷ୍ଟି ଆକର୍ଷଣ କରି କହିଛନ୍ତି ହେ ପଣ୍ଡିତମାନେ ଏହାପରେ ଅନ୍ୟ ପ୍ରସଙ୍ଗକୁ ଶୁଣ ରାବଣ ଶୁକସାରଣ ନାମକ ଦୁଇ ମନ୍ତ୍ରୀଙ୍କୁ ଦ୍ରୁତ କରି ବିଭୀଷଣ ପାଖକୁ ପଠାଇଲା କହିଲା ବିଭୀଷଣଙ୍କୁ କହିବ ଜ୍ୟେଷ୍ଠ ଭ୍ରାତା ପିତା ସମାନ ସେ ବୁଝନ୍ତୁ ବା ନ ବୁଝନ୍ତୁ କ୍ରୋଧିତ ହୋଇ କଟୁକଥା କହିଥିଲେ ଏଥିଯୋଗୁଁ ତୁମେ କଷ୍ଟମଣିଲ କାହିଁକି ତୁମର ସେସବୁ କଥାରେ କଷ୍ଟବୋଧ କରିବାର ଉଚିତ ନଥିଲା ପୁଣି କହିବ ଯେ ତୁମେ ଉଚ୍ଚବଂଶରେ ଜନ୍ମ ହୋଇ ଐଶ୍ୱର୍ଯ୍ୟ ଭୋଗ କରୁଥିଲ ତାହା ପରିତ୍ୟାଗ କରି କେଉଁ କାରଣରୁ ଭସ୍ମବିଲିପ୍ତ ବନବାସୀ ରାମଚନ୍ଦ୍ର ନିକଟରେ ଶରଣ ପଶିଲ ଏହା ଥିଲା ପଠିତ କବିତାଂଶର ସାରଭମ ଏବେ ଆସ ଆମେ କିଛି ଅଭ୍ୟାସ କାର୍ଯ୍ୟ କରିବା ଶବ୍ଦ ଭଣ୍ଡାର ବୃଦ୍ଧି ନିମନ୍ତେ ଶିକ୍ଷଣ କାର୍ଯ୍ୟ ଏକ ହେଉଛି ଏକରେ ଅନେକ ପ୍ରତ୍ୟେକ ଭାଷାରେ ଏକାଧିକ ଶବ୍ଦ ଗୋଟିଏ ଅର୍ଥକୁ ବୁଝାଇଥାଏ ଏ ପ୍ରକାର ଶବ୍ଦମାନଙ୍କୁ ପ୍ରତିଶବ୍ଦ କୁହାଯାଏ ଆମ ଭାଷାରେ ମଧ୍ୟ ଏଭଳି ଅନେକ ଶବ୍ଦ ରହିଛି ଏ ଯେପରି ଜଳର ପ୍ରତିଶବ୍ଦ ହେଉଛି ପାଣି ନିର ଜୀବନ ଠିକ୍ ସେହିପରି ଏହି କବିତାଂଶରେ କେତେଗୁଡ଼ିଏ ଶବ୍ଦ ରହିଛି ତାର ପ୍ରତିଶବ୍ଦ ଆମେ ଜାଣିବା ସିନ୍ଧୁ ସମୁଦ୍ର ସାଗର ରତ୍ନାକର ପର୍ବତ ଗିରି ପାହାଡ଼ ଶୈଳ କପି ମାଙ୍କଡ଼ ବାନର ମର୍କଟ ଏହିପରି କେତେଗୁଡ଼ିଏ ନାମ ମଧ୍ୟ ରହିଛି ଏହି ପଠିତାଂଶରେ ତା'ର ମଧ୍ୟ ଅନେକ ନାମ ରହିଛି ଏମିତି ରାଘବ ରାମଚନ୍ଦ୍ର ଦାସରଥୀ ବିଭୂତିଭୂଷଣ ଜାନକୀ ବଲ୍ଲଭ ଦଶଶିର ରାବଣ ବିଂଶତିକର ଲଙ୍କେଶ ଏବେ ଆମେ ଶିକ୍ଷଣ କାର୍ଯ୍ୟ ଦୁଇକୁ ଯିବା ପିଲାମାନେ ଆମ ଭାଷାରେ କେତେକ ନିର୍ଦ୍ଦିଷ୍ଟ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦର ପ୍ରୟୋଗ ଦେଖାଯାଏ ସେଗୁଡ଼ିକୁ ବିପରୀତାର୍ଥ ବୋଧକ ଶବ୍ଦ କୁହାଯାଏ ଏ ଯେପରି ଦୋଷୀର ନିର୍ଦ୍ଦୋଷ ଠିକ୍ ସେହିପରି ପଠିତ କବିତାଂଶରେ ଥିବା କେତେଗୁଡ଼ିଏ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ ଜାଣିବା ଆଶା ନିରାଶା ନିଶ୍ୱାସ ପ୍ରଶ୍ୱାସ ପ୍ରସନ୍ନ ବିଷନ୍ନ ଜନ୍ମ ମୃତ୍ୟୁ ଜ୍ୟେଷ୍ଠ କନିଷ୍ଠ ଇଏ ଥିଲା ଆମର ବିପରୀତାର୍ତ୍ଵବୋଧକ ଶବ୍ଦ ଆଜି ସମୟ ହୋଇଯାଇଛି ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆମେ କବିତାର ଅବଶିଷ୍ଟାଂଶ ଆବୃତ୍ତି କରିବା ଏବଂ ତା'ର ମର୍ମ ବୁଝିବା ଆଜି ପାଇଁ ଏତିକି ରହୁଛି ନମସ୍କାର